ବାଲି ମାଫିଆଙ୍କ ସୁରକ୍ଷାରେ ତହସିଲ କର୍ମଚାରୀ ଦଲାଲ ସାଜି ମାଫିଆଙ୍କ ସହ କରୁଛନ୍ତି ଡିଲ୍। ଲୁଟ୍ ହେଉଛି ବୁଢ଼ାବଳଙ୍ଗ, ରାଜକୋଷରେ ଲାଗୁଛି ଚୁନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସାରା ରାଜ୍ୟରେ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ମୟୂରଭଞ୍ଜ ବଡ଼ସାହି ତହସିଲ ଅଧୀନରେ ଥିବା ବୁଢ଼ାବଳଙ୍ଗ ନଦୀ ସୌରତରୁ ଲୁଟ୍ ହେଉଛି ବାଲି। ଦିନରାତି ମାଫିଆମାନେ ଜେସିବି ଲଗାଇ ଲୁଟ୍ କରୁଛନ୍ତି ବାଲି। କୋଟି କୋଟି ଟଙ୍କାର ରାଜସ୍ୱ ହରି ଲୁଟ୍ ହେଉଛି। ଆଉ ଏ ବେଆଇନ କାରବାର ପଛରେ ରହିଛି ତହସିଲ କର୍ମଚାରୀଙ୍କ ହାତ। ଦେଖନ୍ତୁ ଏ ଭିଡିଓକୁ, କିଭଳି ବାଲି ମାଫିଆଙ୍କ ସହ କରୁଛନ୍ତି ଡିଲ୍। ଲକ୍ଷ ଲକ୍ଷ ଟଙ୍କା ନେଇ କୋଟି କୋଟି ରାଜସ୍ୱ ହରିଲୁଟ୍ କରିବାକୁ ଛାଡ଼ି ଦେଉଛନ୍ତି ସରକାରୀ କର୍ମଚାରୀ। ଏ ଭିଡିଓଟି ବଡ଼ସାହି ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସୁଶାନ୍ତ କୁମାର ଧଡ଼ାଙ୍କର ବୋଲି ଜଣାପଡ଼ିଛି। ତହସିଲଦାରଙ୍କ ଏଜେଣ୍ଟ ସାଜି ସେ ଏହି ଡିଲ୍ କରୁଥିବା ଅଭିଯୋଗ ହୋଇଛି। ବରିଷାହି ତହସିଲରେ ଯେତିକି ଆମର ଖଣିଜ ଲଘୁ ସୈରାତ ଅଛି, ସେ ସବୁଗାର ବେଆଇନ ଭାବରେ ଚାଲିଥିବାର ନଜିର ବି ତାଙ୍କ ଥ୍ରୋରୁ ହେଉଛି ବୋଲି ଜଣାପଡ଼ୁଛି। ବାରମ୍ବାର ଏ ବାବଦରେ ଦୁନିଆ କମ୍ପ୍ଲେନ୍ ବି ମଧ୍ୟ ଆଗରୁ ପଡ଼ିଛି, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କିନ୍ତୁ ତାଙ୍କ ଏଗେନ୍ଷ୍ଟରେ ତୁରନ୍ତ ଭିଜିଲାନ୍ସ ତଦନ୍ତ ଠାରୁ ଆରମ୍ଭ କରି ତାଙ୍କୁ ଚାକିରିରୁ ବହିଷ୍କାର କରିବା ହେଉଛି ଆମର ଦାବି ଅଛି। ଦୁର୍ନୀତି କୋଟି କୋଟି ଟଙ୍କାର ଚାଲିଥିଲା ବେଳେ ଆମେ ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟକୁ ଆମେ ଲେଖିଥିଲୁ, କିନ୍ତୁ ସାଧାରଣ ଗରିବ ଲୋକ ଆମେ ଆଜ୍ଞା ଦଳିତ ନିଷ୍ପେଷିତ ଜନସାଧାରଣ ଆମେ ଟିକେ ବି ଆମେ ନ୍ୟାୟ ପାଇନାହିଁ। ତୁ ଦେଖନ୍ତୁ ଏଠି ବର୍ଷାଇ ଅଧୀନସ୍ଥ ଯେଉଁ ତହସିଲଦାର ମ୍ୟାଡ଼ାମ ରହୁଛନ୍ତି ତାଙ୍କର ଏବଂ ପ୍ରଶାସନିକର ମଧୁଚନ୍ଦ୍ରିକା, ଆଜି ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ଏଠି ଶହେରେ ଶହେ ଏମାନେ ସମ୍ପୃକ୍ତରେ ଅଛନ୍ତି। ଏବଂ ଏଭଳିଆ ଅସାଧୁ କର୍ମଚାରୀକୁ ଆମେ ଦାବି କରୁଛୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତୁରନ୍ତ ଏମାନଙ୍କୁ ଚାକିରିରେ ସସ୍ପେଣ୍ଡ କରାଯାଉ। ବଡ଼ସାହି ତହସିଲ ଅଧୀନରେ ଥିବା ଦୁଇଟି ବାଲିଘଟକୁ ଅଜୟ କୁମାର ଜେନା ନାମକ ଜଣେ ବ୍ୟକ୍ତି ଲିଜ୍ ସୂତ୍ରରେ ନେଇଥିବା ବେଳେ ବେଆଇନ ବାଲି ଚାଲାଣ ପାଇଁ ସେ କିରାଣୀଙ୍କୁ 5 ଲକ୍ଷ ଟଙ୍କା ଦେଇଥିବା ଏ ଭିଡିଓରୁ ସ୍ପଷ୍ଟ ହୋଇଛି। ଏପରିକି ଏହି ଟଙ୍କାକୁ ନେଇ ସାର୍ଙ୍କ ଘରେ ଦେଇଥିବା ଶୁଣିବାକୁ ମିଳୁଛି। 4 ଲକ୍ଷ ଟଙ୍କା ତେବେ କିଏ ସେଇ ସାର୍? ତାଙ୍କୁ ନେଇ ଏବେ ଉଠିଛି ପ୍ରଶ୍ନ। ସରକାରୀ କଳକୁ ଅପବ୍ୟବହାର କରିକି ବର୍ତ୍ତମାନର ସରକାର, ନବୀନ ସରକାରର କାର୍ଯ୍ୟକର୍ତ୍ତାମାନେ ହରିଲୁଟ୍ କରୁଛନ୍ତି, ଯେଉଁଠି ଗରିବ ଲୋକମାନଙ୍କର ଉଚିତ ନ୍ୟାୟ ମୂଲ୍ୟକୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ହରିଲୁଟ୍ କରାହେଉଛି। ତାଙ୍କ ଟିକଟ ଜମିରୁ ବି ବାଲି ଉଠିଯାଉଛି, ଆଉ ପ୍ରକୃତ ନ୍ୟାୟ ମିଳୁନି। ଆଉ ତହସିଲଦାର ଆଉ ତହସିଲର ଷ୍ଟାଫ ଏସବୁ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ସରକାରୀ କଳ ସହିତ। ଲୁଟ୍ ହେଉଛି ବୁଢ଼ାବଳଙ୍ଗ, ରାଜ୍ୟ ରାଜକୋଷରେ ଲାଗୁଛି ଚୁନ। ଅଧିକାରୀଙ୍କ ଏଜେଣ୍ଟ ସାଜି କାରବାର ଚଳାଇଛନ୍ତି କିରାଣୀ, ଆଉ ଭିଡ଼ିଓ ଭାଇରାଲ ପର ବି କାର୍ଯ୍ୟାନୁଷ୍ଠାନ ଶୁଣ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।